ଭାବରେ ଆଜି ଦେଖନ୍ତୁ ଆମେ ପାଖାପାଖି ଘଣ୍ଟେ ହେଲାଣି ଯେଉଁ ବାଇକ୍ ରାଲିରେ ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏ ଯେଉଁ ଖରାରେ ବି ଆମ ସାଙ୍ଗରେ ଅଛନ୍ତି। ମୁଁ ତ ପୁରା ପ୍ରଥମରୁ ଅଛି, ପୁରା ବାଇକ୍ରେ ଆସୁଛି। ଆଉ ଯେଉଁପରି ଭାବରେ ତାଙ୍କର ଉତ୍ସାହ ଅଛି ନିଶ୍ଚିତ ଭାବରେ, ଏବଂ ଯେଉଁ ଲୋକମାନଙ୍କର ବି ସାଧାରଣ ଜନତାଙ୍କର ଯେଉଁ ଆମେ ଯେଉଁ ଯେଉଁ ଗାଁ ବି ଆମେ ପାର କରିକି ଆସିଲେ, ତାଙ୍କର ଯେଉଁପରି ଭାବରେ ଉତ୍ସାହ ଦେଖାଯାଉଛି, ସମର୍ଥନ ଜଣାପଡ଼ୁଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ ମିଳିବ। ତାର କାରଣ ହେଉଛି ଆଜି ସମସ୍ତଙ୍କର ମନରେ ଗୋଟେ ପ୍ରଶ୍ନ, ଆଜି ଅସ୍ୱାଭାବିକ ବିଶେଷ ପରିସ୍ଥିତିରେ ଆଜି ନିର୍ବାଚନ କ'ଣ ପାଇଁ ହେଉଛି? ଯଦି ରାଜ୍ୟ ସରକାରଙ୍କର ଯେଉଁ ମୁଁ ଯଦି କହିବି ଯେ ବେପରୱାର ନୀତି ବା ତାଙ୍କର କୁଶାସନ ଆଜି ପ୍ରମାଣିତ ହୋଇଯାଇଛି। ଗୋଟେ ରାଜ୍ୟ ସରକାରରେ ଥିବା ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ଦିନ ଦ୍ୱିପହରରେ ଗୋଟେ ସୁରକ୍ଷା କର୍ମୀ ହତ୍ୟା କରୁଛି, ତାପରେ ବି ଆଜି ପର୍ଯ୍ୟନ୍ତ କିଛି ତାର ଆକ୍ସନ୍ ହୋଇପାରୁନାହିଁ, ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ସେହି ପରିସ୍ଥିତିରେ ଆଜି ନିର୍ବାଚନ ହେଉଛି, ଏହି ସମୟରେ ବିଜେଡ଼ିର ନେତା କାର୍ଯ୍ୟକର୍ତ୍ତା ତାଙ୍କର ମୁଖିଆ ଆସିକିରି ଏଠି କ'ଣ ଜବାବ ଦେବେ କ'ଣ? ତେଣୁ ଲୋକ ବୁଝି ସାରିଲେଣି ଯେ ଆଜି 23 ବର୍ଷ ଧରିକିରି ଯେଉଁ କୁଶାସନ ଚାଲିଛି, ଆଉ ଆଗରୁ ଯେଉଁଟା ଲୋକଙ୍କର ମନରେ ଟିକେ ବି କିନ୍ତୁ ଅଥବା ଥିଲା ପରନ୍ତୁ, କିନ୍ତୁ ଆଜି ସ୍ପଷ୍ଟ ହୋଇଯାଇଛି ଯେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା ହେଲା ପରେ ବି କିଛି ହୋଇପାରୁନି, ଏବଂ ଏମାନେ ନିର୍ବାଚନ ପାଇଁ ପୁରା ରେଡ଼ି ହୋଇକିରି ଏବେ ଭୋଟ୍ ଭିକ୍ଷା କରିବା ପାଇଁ ପଳେଇ ଆସୁଛନ୍ତି। ତେଣୁ ଏଇଟା ଦୁର୍ଭାଗ୍ୟଜନକ, ଏଥିରେ ଲୋକ ତାର ଜବାବ ଦେବେ ଆଉ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ମିଳିବ। କେନ୍ଦ୍ର ତରଫରୁ ଏଇଟାକୁ ଆଇଟିଡିଏ ପାଇଁ ଘୋଷଣା ହୋଇଛି, କିନ୍ତୁ ରାଜ୍ୟ ସରକାର ଏ ଯାଏ ଏଇ ଅଞ୍ଚଳ ଦୁର୍ଭାଗ୍ୟ ମୁଁ ସେ କଥା କହିବା ପାଇଁ ଚାହୁଁଛି। ବାସ୍ତବରେ ଓଡ଼ିଶା ସରକାର 23 ବର୍ଷ ଧରିକିରି ଯେଉଁ ମାନେ କୁମ୍ଭୀର କାନ୍ଦଣା କାନ୍ଦୁଛି, ମୁଁ ଆଦିବାସୀମାନଙ୍କ ଉପରେ ଏହା କରୁଛି ସେୟା କରୁଛି, କିନ୍ତୁ ବାସ୍ତବରେ ଆମେ ଯଦି କହିବା 2022 ମସିହା ନଭେମ୍ବର 24 ତାରିଖରୁ ଭାରତ ସରକାର ରାଜ୍ୟ ସରକାରଙ୍କୁ ଅଲରେଡ଼ି ଚିଠି କରିସାରିଲେଣି ଯେ ଲାଇକରା ଆଉ କିର୍ମିରା ବ୍ଲକ ଦୁଇଟାକୁ ଆଇଟିଡିଏ ହିସାବରେ ଘୋଷଣା କରାଯାଉ, ଆଉ କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାକୁ କଲେନି। ଯଦି 2022 ମସିହାରୁ ରାଜ୍ୟ ସରକାର ତାକୁ ନୋଟିଫିକେସନ କରିଥାନ୍ତେ, ଏବଂ ଯେଉଁ ଭାରତ ସରକାରଙ୍କର ଯେଉଁ ଯୋଜନା ଅଛି ବିଭିନ୍ନ ପ୍ରକାର 275 ଆର୍ଟିକେଲ ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ଯୋଜନା ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମରେ ଲକ୍ଷ ଲକ୍ଷ ଟଙ୍କା ଆସିଥାନ୍ତା ଏବଂ ସେ ଅଞ୍ଚଳର ବିକାଶ ହୋଇଥାନ୍ତା, କିନ୍ତୁ ବାସ୍ତବରେ ଏମାନେ କେବେ ଆଦିବାସୀମାନଙ୍କର ବିକାଶ ଚାହାନ୍ତି ନାହିଁ ଆଉ ଆଦିବାସୀ ବିରୋଧୀ। ତେଣୁ ମୁଁ ଏଇଟା ଆପଣମାନଙ୍କ ଜରିଆରେ ପୁରା ଆଦିବାସୀ ସମାଜ ଜନଜାତି ସମାଜକୁ ଜଣାଇ ଦେବା ପାଇଁ ଚାହେଁ ଯେ ବାସ୍ତବରେ ଆଦିବାସୀମାନଙ୍କର ଯଦି କିଏ କରୁଥାଏ ସେ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଶିକ୍ଷାର ବିକାଶ ପାଇଁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ କୁହନ୍ତୁ, ତାଙ୍କର ଅର୍ଥନୈତିକ ବିକାଶ ପାଇଁ ଟ୍ରାଇଫେଡ୍ ଯେଉଁ କଥା କୁହାହେଉଛି, କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ ଭାରତ ସରକାର 2022 ମସିହାରୁ ଚିଠି କରିଦେବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ତାକୁ କିଛି କରିପାରିଲେ ନାହିଁ, ଯଦ୍ୱାରା କି ଏଇ ଯେଉଁ ଆମେ ଯଦି କହିବା 2 ବର୍ଷ ଧରିକିରି ଯେଉଁ ଲାଭ ପାଇଥାନ୍ତେ ସେ ଲାଭ କ'ଣ ଏରିଆର ହିସାବରେ ସେମାନେ ପାଇବେ କି? ତେଣୁ ସେମାନେ ସିଧାସଳଖ ଏକତରଫା ଭାରତୀୟ ଜନତା ପାର୍ଟିକୁ ସେମାନେ ଆଶୀର୍ବାଦ କରିବା ଦରକାର, ଆଉ ମୁଁ ଆଗ୍ରହ ରଖିବି ନିଶ୍ଚିତ ଭାବରେ ଏ କଥା ଆପଣମାନଙ୍କ ଜରିଆରେ ତାଙ୍କ ପାଖରେ ପହଞ୍ଚିବ। ଆପଣ ତ ଆଜି ବୁଲୁଛନ୍ତି, ଏ ଅଞ୍ଚଳର ଲୋକଙ୍କୁ ଦେଖୁଛନ୍ତି, ଆଦିବାସୀ ଲୋକଙ୍କୁ ମଧ୍ୟ ଦେଖୁଛନ୍ତି, କେତେ ସେମାନେ ତାଙ୍କ ପାଖରେ କେତେ ମୌଳିକ ସୁବିଧା ପାଇଛନ୍ତି, କେତେ ଯୋଜନା ପହଞ୍ଚିଛି? ଦେଖନ୍ତୁ ମୁଁ ଆସିଲା ବେଳେ ବିଭିନ୍ନ ଜାଗାରେ ଦେଖିକି ଆସୁଥିଲି, ପାଣି ଟାଙ୍କି ସବୁ ତିଆରି ଚାଲିଛି, କିନ୍ତୁ ଏ କଥା ମଧ୍ୟ ସେମାନେ ଜାଣିବା ଦରକାର ଭାରତ ସରକାରଙ୍କର ସହଯୋଗରେ ମୋଦିଜୀଙ୍କର ଯେଉଁ ଡ୍ରିମ୍ ଅଛି, ତାଙ୍କର ଯେଉଁ ଆଗ୍ରହ ଅଛି 2024 ମସିହା ସୁଦ୍ଧା ଯେଉଁ ଜଲ ଜୀବନ ମିଶନ ଅନ୍ତର୍ଗତ ହର ଘର ଜଲ ଘରେ ଘରେ ପାଣି ପହଞ୍ଚିବ, କିନ୍ତୁ ଅନେକ ଜାଗାରେ ଆଜି ବି ଆମେ ପ୍ରଶ୍ନ କରୁଛୁ ଯେ ମାନେ ଆମ ପାଖରେ ପ୍ରଶ୍ନ ଅଛି ଯେ ସେମାନେ ପାଣି ଆଜି ବି ପାଇପାରୁନାହାନ୍ତି। ତେଣୁ ଇଏ ଦୁର୍ଭାଗ୍ୟଜନକ, ଯେତେବେଳେ ଜାତୀୟ ସ୍ତରରେ 50%ରୁ ଅଧିକ କାମ ହୋଇଗଲାଣି କିନ୍ତୁ ଓଡ଼ିଶା ପ୍ରଦେଶରେ ସେ କାମ ଠିକ୍ ଭାବରେ ହୋଇପାରୁନାହିଁ, ତେଣୁ ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାରଙ୍କ ନିକଟରେ ଆଗ୍ରହ ରଖିବି ସେମାନେ ଏ କାମକୁ ତ୍ୱରାନ୍ୱିତ କରନ୍ତୁ। ଆଉ ବିଶେଷ କରି ଭାରତ ସରକାରଙ୍କର ଜଲ ଜୀବନ ମିଶନ ଜାଗାରେ ସେମାନେ ବସୁଧା ଲେଖିକରି ଯେଉଁ ଲୋକଙ୍କୁ ଭ୍ରମିତ କରୁଛନ୍ତି, ତା ଅର୍ଥ ଭାରତ ସରକାର କିଛି କରୁନାହାନ୍ତି, ରାଜ୍ୟ ସରକାର ସବୁ କିଛି କରୁଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟଜନକ। ଆଉ ଏହାର ବିଧିବଦ୍ଧ ଭାବେ ତଦନ୍ତ ହେବ, ଆଉ ସେତେବେଳେ ଫେର ରାଜ୍ୟ ସରକାର ସେ ତାର ଜବାବ ଦେବେ। ଆସନ୍ତାକାଲି ବିଜେଡି ସୁପ୍ରିମୋ ଆସୁଛନ୍ତି ନବୀନ ପଟ୍ଟନାୟକ, ଆଉ କାଲି ଆସି ସେ ଭୋଟ ମାଗିବା ପାଇଁ ଆସୁଛନ୍ତି ନା, ଯେ ଯେଉଁ ସ୍ୱର୍ଗତ ନବ ଦାସଙ୍କୁ ଯେଉଁ ହତ୍ୟା କରାଗଲା ତାର ଉତ୍ତର ରଖିବେ ବୋଲି କ'ଣ ଆପଣମାନେ ଆଶା କରୁଛନ୍ତି? ମୁଁ ନିଶ୍ଚିତ ଭାବରେ ମୁଁ ସେ ଗୋଟିଏ ଜିନିଷ ଆଗ୍ରହ ରଖିବି ଯେ ନବୀନ ପଟ୍ଟନାୟକ 23 ବର୍ଷ ଧରିକି କ'ଣ କରିଛନ୍ତି କ'ଣ ନ କରିଛନ୍ତି ସେ କଥାକୁ ଆମକୁ ଭୁଲି ଯିବାକୁ ପଡିବ। ବର୍ତ୍ତମାନ ଗୋଟିଏ ଜିନିଷ ସେ ଜବାବ ଦେଇକି ଯିବାକୁ ପଡିବ ଯେ ଆଜି ବିଶେଷ ପରିସ୍ଥିତିରେ ନିର୍ବାଚନ କ'ଣ ପାଇଁ ହେଉଛି, ଉପନିର୍ବାଚନ କ'ଣ ପାଇଁ ହେଉଛି,
তার জবাব যদি সে ঠিক ভাবে রখি দিয়ে চালে তাহলে আমি জাঁব যে প্রকৃত 23 বর্ষ ধরিকি সে সুশাসন দিয়েছেন না কুশাসন দিয়েছেন তেমন ভাত হাঁড়ু চিপিলা ভাগ ভাত হাঁড়ু চিপিলা ভাগ জনা পড়ুছে ক্যাবিনেট মন্ত্রী হত্যা হয়ে যাচ্ছে দিন দুই পর সমস্ত দেখুছেন কিন্তু আজি পর্যন্ত তার যে সমাধান হয়ে পারল তা দণ্ড দিয়া যাই পারল অপরপক্ষে সে বর্তমান সজবাজ হয়ে লোক পৌঁছেন ভোট ভিক্ষা করা তেমন ইয়ার জবাব লোক নিশ্চিত ভাবে দেবে তা কারণ লোক জাঁচলে শিল্প সমৃদ্ধ ঝারসুগুড়া জেলার যে মাত্রার বিকাশ হবার কথা যে মাত্রার রোজগার মিলবার কথা আপনার তো আসিকি বুলুছেন নিশ্চিত ভাবে কহবি স্বর্গত নববাবু জনে মানে এ অঞ্চলের সমস্ত কুহতি টাণুয়া নেতা কিন্তু বাস্তবের এটি না যুবক মানুষ রোজগার মিলছে যে কথা আপনার কহিলেন এটা শিল্প বহুল অছে এটি খনি খাদান প্রায় একদম এটি পয়সা এটি মানে মু তো কহি যদি এ অঞ্চলর যেতকি রাজস্ব যাচ্ছে বোধহয় আর কোণী জেলার রাজস্ব যাওনথিব কিন্তু তাপরে বি এ অঞ্চলের যে ভাবে বিকাশ হওয়ার কথা যে ভাবে লোক রোজগার মিলবা কথা আর যে ভাবে সে যেহেতু গোটে স্বাস্থ্য মন্ত্রী লে এ অঞ্চলের স্বাস্থ্য ক্ষেত্রে যেতকি দেখা কথা কিন্তু সেতকি মধ্যে দেখা মিলু না তেমন ইয়ে বড় দুর্ভাগ্যজনক তেমন মু আপন মান জরিয়ে আগ্রহ রাখবি যে রাজ্য সরকার প্রথমে তো সেসব তার জবাব দিও এবং তারপরে লোক ভোট ভিক্ষা করবে কে আশাবাদী অজ্ঞা নিশ্চিত ভাবে দেখুন যে কথা কে বিশেষ পরিস্থিতির উপর নির্বাচন হচ্ছে এবং ইয়ার বিজেডি জবাব দিয়ে পারিব না কেবল পয়সা পত্র মদ মাংস দিয়ে যদি যা কথা করব সে না কিন্তু বাস্তবের লোক মনকু সে কিনি পারিব না কারণ লোক বুঝি সারে তেমন নিশ্চিত ভাবে ভারতীয় জনতা পার্টি কু আশীর্বাদ মিলবে এর দ্বিমত আপনার সিধা সর টুটু যা কে সে বর্তমান বাইক রেলি এবং রোড শো করি লোক পাখু যাচ্ছেন ভোট ভিক্ষা করছেন যে বিজেপি বিধায়ক দল প্রার্থী অনেক টঙ্কধর সাহু টঙ্কধর ত্রিপাঠি তাঁপাই ভোট ভিক্ষা করছেন ক্যামেরা পর্সন সুজিত সহিত যুধিষ্ঠির পটেল অর্গস নিউজ।